ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ଭିଡିଓରେ ରହିଛି ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର, ସୁଭଦ୍ରା ଯୋଜନାର ନୂତନ ପଞ୍ଜୀକରଣ ସମ୍ବନ୍ଧୀୟ ଅପଡେଟ୍। ଯଦି ଆପଣ କିମ୍ବା ଆପଣଙ୍କ ଘରର କେହି ଏହି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଅଧୀନରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବାକୁ ଯାଉଛି। ଏହା ହେଉଛି ସେମାନଙ୍କ ପାଇଁ ଶେଷ ସୁଯୋଗ, ଯେଉଁମାନେ ଆଗରୁ କୌଣସି କାରଣରୁ ଆବେଦନ କରିପାରି ନାହାନ୍ତି। ମୁଖ୍ୟ କଥା ହେଉଛି, ଏଥର ନୂତନ ଆବେଦନ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ହେବ। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ଦରକାର ନାହିଁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଅଧୀନରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବାକୁ ଯାଉଛି। ଏହା ହେଉଛି ସେମାନଙ୍କ ପାଇଁ ଶେଷ ସୁଯୋଗ, ଯେଉଁମାନେ ଆଗରୁ କୌଣସି କାରଣରୁ ଆବେଦନ କରିପାରି ନାହାନ୍ତି। ମୁଖ୍ୟ କଥା ହେଉଛି, ଏଥର ନୂତନ ଆବେଦନ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ହେବ। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ଦରକାର ନାହିଁ। ଏହି ଯୋଜନାରେ ଚୟନ ହୋଇଥିବା ହିତାଧିକାରୀମାନେ ପାଇବେ ପ୍ରତିବର୍ଷ 10,000 ଟଙ୍କା ସହାୟତା। ଏହା ଦୁଇଟି କିସ୍ତିରେ ଦିଆଯିବ। ଏହି ସହାୟତା 2026 ବିନା 27 ଆର୍ଥିକ ବର୍ଷରୁ ଆରମ୍ଭ ହେବ। ଯୋଜନାର ଅବଧି ପର୍ଯ୍ୟନ୍ତ ଏହି ଲାଭ ଚାଲୁ ରହିବ। କେଉଁଠି ଆବେଦନ କରିବେ? 5, 30, 6, 40। ଏବେ ଆସନ୍ତୁ ଜାଣିବା କେଉଁଠି ଆପଣ ଆବେଦନ କରିପାରିବେ। ନୂତନ ଆବେଦନ କରାଯାଉଛି ସାଧାରଣ ସେବା କେନ୍ଦ୍ର ଏଏସସି, ଆମ ସେବା କେନ୍ଦ୍ର ଏଏସ୍କେ, ଏହା ସହିତ ସମସ୍ତ ଅଙ୍ଗନବାଡି କେନ୍ଦ୍ର, ସିଡିପିଓ କାର୍ଯ୍ୟାଳୟ। ଏଠାରେ ଆପଣମାନେ ନିଃଶୁଳ୍କ ଭାବେ ଫର୍ମ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶେଷ ତାରିଖ। ସେହିପରି ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଡେରି କରନ୍ତୁ ନାହିଁ। ତୁରନ୍ତ ନିକଟସ୍ଥ କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। ଏହି ସୁଯୋଗ ମିସ୍ କଲେ ପରେ ଅନୁତାପ କରିବାକୁ ପଡ଼ିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ।